देखिपे यहाँ हूँ राम फल गा हूँ मुनिका गच अमृतभंडा गच रहा कदमी गच आईटा ये सब ए क्यारिटा हूँ भेंडी गच आई सब जमी फूल गच अच्छे मुझे साढ़े जी ना देखते ये रहा कदमी खांदी एवं पड़ी कदमी खांदी अजा ये खाइबाटा ना मानने रोष कर खाया गला भितर हो कि अजा कौन कर देखा लगे कौन हम आई सब रहा मरीच गच ये कि गच अजा जनी गचा लगाई जगह आउरी कदमी गच कि ये कदमी खांदी पड़ी से गचटे कदमी खांदी पड़ी आ सब रहा मरीच गच्छी से अमृतभंडा गच्छे टीपू किला किला कह पा अजा किला ए गचर एबे जो टीपू किला देला एडा होची गोटे अमृतभंडा गच एडा अजा ताको खुए पिए कि एते बड़ कले देखला ओलो से गछडा कडे अंडरा गच हे गेला सेडा पे ताको किला देकि फेर आथरे ताको कोनो फीमेल करहाबो हां गछ फळिबो बो ताको फुल अंडरा फुल आइ लागि बोले हां बाउंसो किबा कि हेले ओडे किला ओडे गसे गंडी रे मारिबो हेले किन जणा पडियो सेडा गछडा अंडरा पर जति को आइबो फुल आइबो फुल देख पड़ धरियो हां मम्मा केसी मम्मा मोर आसिला देखे तू कोन तोळीबु को बो कलरा तोळुची। हेलो फ्रेंड्स नमस्कार जय जगन्नाथ क्यूसी मामा फैमिली को आपण मानक बहुत बहुत स्वागत जनावु आशा करूँ समस्ते बहुत भल रहे आम भी बहुत भल अच्छे। तो फ्रेंड्स आज आम आसिकी पहुँचाई अजा बारी बगिचार देखते तो केते सुंदर अजा बारी बगिचा सजे की रखिंट बहुत सारा भेजिटेबल पनीपरिया सब लगे रखिं आगुरी भी मुझे अजा बारी बगिचा सेयर करी से बहुत सारा भलपाइवा देखो तो आशा करीडियो भी आपकी भलपाइवा देते तो वीडियो को जमा भी स्किप करूँ देखा अजा कौन कौन सब लगे ता सहित आ गए सिक्रेट भी अच्छी अजा केमी एत हेल्दी अच्छा तो अजा केमी एत हेल्दी अच्छा सेटार भी राज आम अजा को पचारिकी बुझा जान तो चलो वीडियो को कंटिन्यू कर देखुच फल भी कौन कंचारे खाइबे क्यूसी ए क्यूसी ले खाउची टेस्टी मामा टेस्टी क्यूसी टेस्टी हाँ टेस्टी की कुड़ी खाई भाला लगुच बो काकुड़ी खाई भाला लगुच तोरटा माने आज के डेट रे बिना जो केमिकल सार फार देकी वेजिटेबल मिलवा पनीपरिया मिलवा बहुत कष्ट
ସେଥିପାଇଁ ଯାହାର ବାରି ଅଛି ଆଉ ଯେଉଁମାନେ ପାରୁଛନ୍ତି ଏମିତି ସବୁ ସବୁ ଲଗାନ୍ତୁ, ଫଳ ଯେଉଁ ପନିପରିବା ସବୁ ଲଗାନ୍ତୁ, ଆଉ ପୁରା ସତେଜ ଫ୍ରେଶ୍ ଭେଜିଟେବୁଲ୍ ଖାଆନ୍ତୁ, ଦେଖିବେ ପୁରା ହେଲ୍ଦି ରହିବେ। ଯେମିତି ମୋ ଅଜା ଏବେ ଅଛନ୍ତି, ମୋ ଅଜା ପୁରା ହେଲ୍ଦି ଅଛନ୍ତି, ଖାଲି ଫ୍ରେଶ୍ ଭେଜିଟେବୁଲ୍ ଖାଇ ଖାଇ ଜୀବନ ସାରା। ତାଙ୍କେ କେବେ ବି ମାନେ ଏମିତି ଯେଉଁ ସାର ଫାର ଦେଇକିନା ଯେଉଁ ଆଜିକାଲି ସବୁ କରୁଛନ୍ତି, ଯେଉଁ ଆମେ ଯାହା ବି ମାର୍କେଟରୁ ଖାଉଛୁ ସବୁ ସାର ଫାର ଏସବୁ ଦେଇକିନା ସେସବୁ ବିକ୍ରି ହୁଏ ନା, ସେସବୁ ଖାଇଲେ ଦେହ ବି ଅଧିକା ଖରାପ ହୁଏ ଆଜିକାଲି। ମାନେ ସେଥିପାଇଁ ହିଁ ମାନେ ୟଙ୍ଗ ଷ୍ଟେଜ୍ରୁ ହିଁ ଲୋକମାନଙ୍କର ଦେହ ଅଧିକା ଖରାପ ହୁଏ। ମୋର ଏଇଟା ଏଇଟା ରଙ୍ଗ ସୀତାଫଳ ଗଛଟା, ମୋ ଅଜା ଅଛନ୍ତି ପୁରା ହେଲ୍ଦି ସେମିତି। ମାନେ ଯଦି ସେମିତି ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି ତ ବିନା ସାରବାଲା ଭେଜିଟେବୁଲ ମାନେ ପନିପରିବା ଘରେ ଲଗାନ୍ତୁ ଆଉ ତାକୁ ଖାଆନ୍ତୁ, ଦେଖିବେ ଆପଣ ବହୁତ ମାନେ ହେଲ୍ଦି ରହିବେ। ଆଜିକାଲି ଯେଉଁ ସବୁ ରୋଗ ମାନେ କମ୍ ଏଜ୍ରୁ ରୋଗ ଫୋଗ ସବୁ ଯାକ ଆସୁଛି, ସବୁ ଏସବୁ ପନିପରିବା ଯୋଗୁଁ, କାହିଁକିନା ସେଇଥିରେ ସବୁ ସାର ଫାର ସବୁ ମିଶାଇକି ହେଇଥାଉଛି, ସେସବୁ ସାର ଫାର ଦେଇକି ସବୁ ତିଆରି ହେଇଥାଉଛି। ତ ସେଥିପାଇଁ ମୋ ଅଜା ପୁରା ବାରିରେ ପୁରା ଲଗାଇ ଦେଇଛନ୍ତି ସବୁ ପନିପରିବା, ତାଙ୍କେ ଖାଉଛନ୍ତି ଆମକୁ ଦେଉଛନ୍ତି, ତାଙ୍କେ ହେଲ୍ଦି ରହୁଛନ୍ତି ଆଉ ଆମକୁ ହେଲ୍ଦି କରଉଛନ୍ତି। ଅଜା ତମେ ହେଲ୍ଦି ରହିବାର ରାଜ କ'ଣ, ତମେ ପୁରା ଏତେ ହେଲ୍ଦି ରହିବାର ରାଜ କ'ଣ, ତମେ ଏତେ ସୁସ୍ଥ ରହିବାର କାରଣ କ'ଣ? ବିନା ଔଷଧ ବିନା ପିଡ଼ିଆରେ ବାରିରେ ପନିପରିବା ଫଳେଇକିରି ଖାଇବା, ବୋ ଜୈବିକ ସାର, ରାସାୟନିକ ସାର ନାହିଁ, ଜୈବିକ ସାର ଦିଆ, ଜୈବିକ ସାର ରାସାୟନିକ ସାର ଛେଳି ମଳ ମୁକ୍ତ ଆଉ ଗାଈ ଗୋବର ଦିଆ ହେଉଛି ଆଉ। ଛେଳି ମୂତ୍ର କ'ଣ ହବ, ଛେଳି ମୂତ୍ର କ'ଣ, ଛେଳି ଛେଳିର ପୋକ ହେଇଥିଲେ ମରିଯିବ ନାଇଁ। ମାନେ ଦେଖିପାରୁଥିବେ ସେଇଟା ରହିଲା ଘର, ସେଇଠୁ ଯେ ଧରିକି ପୁରା ଏତିକି ଏରିଆ ଅଜା ପୁରା ସବୁ ପନିପରିବା ସବୁ ଲଗାଇଛନ୍ତି। ଏଇଠି ବି ଦେଖନ୍ତୁ ମୁଁ ତୋରଡ଼ା ଗଛ ତଳେ ଛିଡ଼ା ହେଇଛି, ଛାମୁଣ୍ଡିଆ ତଳେ କଲରା ଅଛି, ତୋରଡ଼ା ଅଛି, ସବୁ ଅଛି, ପିଜୁଳି ଅଛି, ମୁନିକା ଗଛ ଅଛି, ଅମୃତଭଣ୍ଡା ହେଟି ପିଜୁଳି ଗଛ, ଏଇଟା ରହିଲା ପିଜୁଳି ଗଛ, ଆଉ କେତେ ସାରା ପିଜୁଳି ହେଇଛି ଖାଉଛି, ବଢ଼ିଆ ଲାଗୁଛି ଅଜା, କାକୁଡ଼ି ଖାଇଲା ଭଳିଆ ଲାଗୁଛି, ମୁଁ ବି ଖାଇଲି। ଆଉ ଏଇ ଜାଗା ରଖାହେଇଛି ସବୁ ଖତ କରା ହବ, ମାନେ ସବୁ ଗଛର ସବୁ ପତ୍ର ଫତ୍ର ଏସବୁ। ଟିପୁ ଯାଇକି ସେ ଭିତରେ କଣ କଣ କରୁଛି ଟିପୁ ସେ ଭିତରେ, ସିଏ କହୁଛି କି ଅଜା ପନିପରିବାରେ ଏସବୁ ଖତ ଦେଇକିନା ଏତେ ସୁନ୍ଦର କରୁଛ, ଇଏ କହୁଛି ମୁଁ ସେ ଖତ ଖାଇଦେଇ ଇଏ ପୁରା ହେଲ୍ଦି ହେଇଯିବ ଡାଇରେକ୍ଟ। ଅଜା ସେଠି ଗୋଟେ କ'ଣ କହୁଛନ୍ତି, ମାନେ ଦେଖନ୍ତୁ ଏବେ ଏବେ ସକାଳେ ବାହାରିଥିଲା ଗୁଆଁର ଆଉ ଭେଣ୍ଡି ତୋରଡ଼ା ଟିକେ ଟିକେ ନେଇଥିଲେ, ଯେଉଁଟାକି ରୋଷେଇ ହେଇଥିଲା ଆଜି, ଆଉ ସେଇଟା ମୁଁ କ୍ଲିପ୍ ନେଇନି କାହିଁକିନା ମୁଁ ସକାଳୁ ଆସିଲିନି, କିନ୍ତୁ କ୍ଲିପ୍ ନେଇପାରିନି ଏମିତି ସେମିତି ରହିଯାଇଛି। ଏବେ ଆଉ ଥରେ ଟିକେ ଅଧା ବ୍ୟାଗ୍ ଭେଣ୍ଡି ବାହାରିଲା ଯେମିତି ଆପଣମାନଙ୍କୁ ଦେଖାଇଲି, ଆଉ ପୋଷାକ ଆହୁରି ଅଛି ଯେ ଏତିକି ଖାଲି ଆମେ ନେବୁ ମାନେ ଆମ ଘର ପାଇଁ। ଆଉ ଅଜା ଦେଖନ୍ତୁ ସେଇଠି ଗୋଟେ ଚେୟାର ପକାଇ ଦେଇଛନ୍ତି, ଚେୟାର ପକାଇକି ଏଇଠି ରହିଲା କଦଳୀ ଗଛ, ଏଇଟା ରହିଲା ତୋରଡ଼ା ଭେଣ୍ଡିର ଛାମୁଣ୍ଡିଆ, ଛାମୁଣ୍ଡିଆ ତଳେ ଚୌକି ଗୋଟେ ପଡ଼ିଛି ଆଉ ଏଇଠି ବସିଛନ୍ତି। ମାନେ ଖରାଦିନର ଯେଉଁ କଷ୍ଟଟା ନା ଏଠି ମାନେ ସେଠି ବସିଗଲା ପରେ ଆଉ କିଛି ଜଣାପଡ଼ିବନି,
ପରିଶ୍ରମ କଲାବେଳକୁ ତ ଜଣାପଡ଼ିବ କଷ୍ଟ ଖରା ଟାଇମ୍ରେ, କିନ୍ତୁ ଏଇଠି ଯେତେବେଳେ ବସିଯିବେ ତାର କଷ୍ଟଟା ଜଣାପଡ଼ିବନି। ଆଉ କ୍ୟୁସି ବି ବାରିର ପୁରା ଏନ୍ଜୟ ନେଉଛି, ବାରି ବଗିଚାର। ଏ କ୍ୟୁ ଝିକି ଦେନେ, କ୍ୟୁସି ଅଛି, ପଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ସକାଳେ ପଳେଇ ଆସିବେ, ସନ୍ଧ୍ୟାବେଳେ ପଳେଇ ଆସିବେ, ଏମିତି ବାରି ବଗିଚା ଯଦି କରିଛନ୍ତି ତ ବହୁତ ଶାନ୍ତି ଲାଗିବ। ଅଜା କୁଆଡ଼େ ବି ଯାଉନାହାନ୍ତି, ଖାଲି ଏଇଠି ଲାଗିଥାଉଛନ୍ତି। ଆମ ଘରକୁ ବି ଯାଉନାହାନ୍ତି, ମଝିଆ ସାଙ୍ଗରେ ଖେଳିବା ପାଇଁ ବି ଯାଉନାହାନ୍ତି, ଖାଲି ବାରି ବଗିଚାରେ ଲାଗିଥାଉଛନ୍ତି। ଆଉ ବୋଧେ ସେଥିପାଇଁ ତାଙ୍କେ ବହୁତ ହେଲ୍ଦି ବି ଅଛନ୍ତି। ଟିପୁ ଏବେ ତୋଳୁଛି କଦଳୀ ପତ୍ର, ଆମେ ଏଥିରେ ଖାଇବୁ। ଫ୍ରେଣ୍ଡସ୍, ଦେଖିଲେ ଆମର ଅଜାଙ୍କ ଘର ବାରି ବଗିଚା କେତେ ସୁନ୍ଦର ହୋଇଛି, କେତେ ଶାନ୍ତି ମିଳୁଛି। ଆଉ ଦେଖନ୍ତୁ ପୁରା ସନ୍ଧ୍ୟା ବି ହୋଇଗଲାଣି, ଅନ୍ଧାର ହୋଇଗଲାଣି, ତ ଏଇଠି ପାଣି ମଡ଼େଇବାର ଥିଲା କିନ୍ତୁ ଯେହେତୁ ସନ୍ଧ୍ୟା ହୋଇଗଲା ସେଥିପାଇଁ ଅଜା ଆଉ ମାନେ ଏବେ ପାଣି ଦେବେନି, ସକାଳେ ଦେବେ ଗଛରେ ପାଣି। ଆଉ ଟିପୁ କଦଳୀ ପତ୍ର ବି ତୋଳିଲା, କାହିଁକିନା ବୋଉ କହିଲା କଦଳୀ ପତ୍ରରେ ମୁଁ ଖାଇବି ଆଜି, ତ ସେଥିପାଇଁ କଦଳୀ ପତ୍ର ନିଆହେଲା, ଭେଣ୍ଡି ତୋଳା ହେଲା, ପୋଇ ଶାଗ ତୋଳା ହେଲା, ଏସବୁ ତୋଳା ହେଲା। ବହୁତ ମଜା ଲାଗେ, ମାନେ ନିଜ ବାରିରୁ ନିଜେ ଏମିତି ତୋଳିକି ଖାଇବାଟା ତା'ର ଗୋଟେ ମଜା ଅଲଗା। ତ ଏମିତି ରହିଲା, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ କେମିତି ଲାଗିଲା କ'ଣ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା ତାକୁ ବି କ୍ଲିକ୍ କରିବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼୍ କରିବୁ ତ ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସବସ୍କ୍ରାଇବ୍ ତ କରୁଛନ୍ତି କିନ୍ତୁ ବେଲ୍ ଆଇକନ୍ଟା କ୍ଲିକ୍ କରୁନାହାନ୍ତି, ତ ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଭିଡ଼ିଓଟା ମାନେ ଟାଇମ୍ରେ ପହଞ୍ଚି ପାରୁନି। ତ ସେଥିପାଇଁ ପ୍ଲିଜ୍ ମାନେ ବେଲ୍ ଆଇକନ୍ଟା ଫାଷ୍ଟ କ୍ଲିକ୍ କରିବେ, ମାନେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦେଖୁଥିବେ ସେଠି କ୍ଲିକ୍ କରିବେ, କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼୍ କରିବି ତ ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ଏମିତି ଇଚ୍ଛା ହେଉଛି ଆଉ ଯିବାକୁ, ମାନେ ଯିବାକୁ ଇଚ୍ଛା ହିଁ ହେଉନି ଏଠି, କିନ୍ତୁ ମଶା ବହୁତ ଅଛି, ମଛା ବହୁତ ହେଉଛନ୍ତି, ତ ଆମକୁ ଯିବାକୁ ପଡ଼ିବ। ତ ରହୁଛି, ବାଏ, ମିଶିବା ନେକ୍ସଟ ଭିଡ଼ିଓରେ, ବାଏ, ଜୟ ଜଗନ୍ନାଥ। କୁହନ୍ତୁ ଗୋଟେ ଜଣ ରାସ୍ତାରୁ କେମିତି ଯାଉଛି ଦେଖନ୍ତୁ, ପେଁ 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 କରି କରି କହୁଛି, ମୁଁ ନିଜେ ଚାଲିକି।